ଆମେ ଏବେ ଅଛୁ ଡଙ୍ଗାରେ, ଆଉ ଡଙ୍ଗାରେ ପାର ହେଇକି ଯାଉଛୁ ଦକ୍ଷିଣକାଳୀଙ୍କ ମନ୍ଦିରକୁ। ତ ଡଙ୍ଗାରେ ଝାଲମୁଢ଼ି ବାଲା ବି ଚଢ଼ିଥିଲେ, ତ ଆମେ ଝାଲମୁଢ଼ି ଗୋଟେ ରଖିଲୁ। ଆଉ ଦେଖନ୍ତୁ ଏବେ ଝାଲମୁଢ଼ି ଆମର ପ୍ରିପେୟାର ହେଉଛି, ଆଉ ଝାଲମୁଢ଼ି ଆମ ହାତରେ କିଛି ସମୟ ପରେ ଆସିବ। ଗୋଟେ କଥା ହେଉଛି, ମୁଁ ଟ୍ରେନରେ ଗଲାବେଳେ ସବୁବେଳେ ଝାଲମୁଢ଼ି ଖାଇଥିଲି, କିନ୍ତୁ ଡଙ୍ଗାରେ ଗଲାବେଳେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଝାଲମୁଢ଼ି ଖାଉଛି। ଆଉ ତ ଆସିଗଲା ଆମ ହାତକୁ ଝାଲମୁଢ଼ି ଆମର। ମୋ ଦାଦା ମଗେଇଲେ ଝାଲମୁଢ଼ି, ତ ଝାଲମୁଢ଼ି ଆଉ ମିକ୍ସଚର ଆମେ ଖାଉଛୁ। କ'ଣ ଲାଗୁଛି, ନର୍ମାଲି ଓଡ଼ିଶାରେ ଯେତେବେଳେ ଆପଣ ଟ୍ରେନ୍ ଟ୍ରାଭେଲ୍ କରନ୍ତି, ତ ଝାଲମୁଢ଼ି ମିକ୍ସଚର ବୋଲେ ଆସିକି ଝାଲମୁଢ଼ି ଦିଏ, ନଡ଼ିଆ ଗୋଟେ ଦେଇଥାଏ, ସେଥିରେ କିନ୍ତୁ ନଡ଼ିଆ ମିସିଂ ଅଛି। ଆଉ ବାକି ସବୁ ଅଛି, ଭଲ ଲାଗୁଛି। ତ ଏବେ ଆମେ ଲଞ୍ଚରେ ଯାଉଛୁ, ଆଉ ଲଞ୍ଚରେ ଯାଉଛୁ ଜଣେ ଓଡ଼ିଆ ଭାଇ ଆମର ଦେଖା ହେଲେ, ଯିଏକି କେନ୍ଦ୍ରାପଡ଼ାରୁ ବିଲଙ୍ଗ କରନ୍ତି। ଆଉ କୋଇନ୍ସିଡେନ୍ସର କଥା ହେଉଛି କି ସିଏ ହେଉଛନ୍ତି ଗୋଟେ ବହୁତ ବହୁତ ବଡ଼ ଫୁଡ଼ି। ଆଉ ମୁଁ କହିଲି ଆପଣ ଯଦି ଗୋଟେ ଫୁଡ଼ି ତାହେଲେ ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଦେଖନ୍ତୁ ଭାଇ ଆପଣଙ୍କ ନାଁଟା କୁହନ୍ତୁ। କୁନାଲ ସାହୁ। କୁନାଲ ସାହୁ ଭାଇଙ୍କ ନାଁ, ଯିଏକି କେନ୍ଦ୍ରାପଡ଼ାରୁ ବିଲଙ୍ଗ କରନ୍ତି। ତ ଭଲ ହେଲା, ଓଡ଼ିଆ ଜଣେ ଓଡ଼ିଆ ଯଦି ଗୋଟେ ଅଲଗା ଜାଗାରେ ଭେଟ ହୋଇଯାଏ ବହୁତ ଖୁସି ଲାଗେ। ବହୁତ ଭଲ ଲାଗେ, ବାହାର ଜାଗାରେ ଓଡ଼ିଆ ମିଶିଗଲେ ବହୁତ ଭଲ ଲାଗେ। ଆଜ୍ଞା, ତ ଭାଇ ସବସ୍କ୍ରାଇବ୍ କଲେ ମୋ ଚ୍ୟାନେଲକୁ? ମୁଁ ସବସ୍କ୍ରାଇବ୍ କଲେ ଆପଣମାନେ ଲାଇକ୍ କରନ୍ତୁ, ବାସ୍ ବାସ୍ ଭାଇକୁ ସପୋର୍ଟ କରନ୍ତୁ, ବାସ୍ ବାସ୍ ଠିକ୍ ଅଛି। ହଉ, ଏ ଦୃଶ୍ୟଟି ବହୁତ ହି ଆକର୍ଷକ। ଦେଖନ୍ତୁ ଯେଉଁ ଦୁଇଟା ବ୍ରିଜ୍ ସାମ୍ନାରେ ଦେଖାହେଉଛି, ଏଇ ବ୍ରିଜ୍ ଦୁଇଟା ମଝି ଦେଇକି ହିଁ ଆମ ଡଙ୍ଗାଟା ଯାଉଛି ଏବେ ଦକ୍ଷିଣକାଳୀଙ୍କ ଘାଟକୁ। ତ ସେଇ ଘାଟରେ ଡଙ୍ଗାଟି ରହିବ, ଆଉ ତାପରେ ଆମେ ଯିବୁ ଦକ୍ଷିଣକାଳୀଙ୍କ ମନ୍ଦିରକୁ। ତ ଦେଖନ୍ତୁ ଘାଟରେ ଲାଗିଗଲା ଡଙ୍ଗା, ଦେଖିପାରୁଥିବେ ଭିଡ଼ ତ ବହୁତ ହେଇଛି, କିନ୍ତୁ ମାଆକୁ ଦର୍ଶନ କରିବାକୁ ହେଲେ ଟିକେ ତ କଷ୍ଟ କରିବାକୁ ପଡ଼ିବ ହିଁ। ତ ଏଇଟା ହେଉଛି ସ୍ୱତନ୍ତ୍ର ଭାବରେ ତିଆରି କରାହେଇଥିବା ପୂଜା ସାମଗ୍ରୀର ଦୋକାନ ସବୁ, ଯେଉଁଟାକି ଗୋଟେ ଜାଗାରେ ଅଛି, ଆପଣ ଏଠି ସବୁ ପୂଜା ସାମଗ୍ରୀ ପାଇପାରିବେ। ତ ଆଟ୍ ଲାଷ୍ଟ ଏତେ ଲମ୍ବା ଲାଇନ୍ରେ ଛିଡ଼ା ହେଇକି ଖରାରେ ସିଝିକି ଏ ଦିନ ଦ୍ୱିପହରରେ ମାଆର ଦର୍ଶନ କଲୁ। ଯାହା ହଉ ଆମ ସୌଭାଗ୍ୟର କଥା କି ମାଆ ଆମକୁ ଦର୍ଶନ ଦେଲା। ବାକି ଦେଖନ୍ତୁ ଏଇଟା ଏଇ ଯେଉଁ ମନ୍ଦିର ସବୁ, ଛୋଟ ଛୋଟ ମନ୍ଦିର ସବୁ ଦେଖାହେଉଛି, ଏଇଟା ହେଉଛି ଭଗବାନ ଶିବଙ୍କ ଲିଙ୍ଗର ମନ୍ଦିର ସବୁ। ତ 12 ଲିଙ୍ଗ ଏଇଠି ଆପଣ ପାଇପାରିବେ। ତ ମୁଁ ଏଥିପାଇଁ ଏଠି ଟିକେ କ୍ୟାମେରା ଟିକେ ହଲିଯାଇଛି, କାହିଁକିନା ମୁଁ ଏଠି ଡରି ଡରିକି ସୁଟ୍ କରୁଛି, କାହିଁକିନା ମୁଁ ଭାବୁଛି ଏଠି କାଳେ ମୋବାଇଲ୍ ଆଲାଉ ନଥିବ, ଆଉ ମୁଁ ଏଠି ସୁଟ୍ କରୁଛି, ତ କିଛି ଇସ୍ୟୁ ନ ହେଇଯାଉ, ସେଇଥିପାଇଁ ମୁଁ ଟିକେ ଡରି ଡରିକି ସୁଟ୍ କରୁଛି। ତ ଏଇଟା ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି ଦିନ ଦ୍ୱିପହରରେ ବି ମାଆର ଦର୍ଶନ କରିବା ପାଇଁ। ତ ମାଆର ଦର୍ଶନ ସାରିକି ଆମେ ଆସିଲୁ ଏଠିକି ଏବେ ମାଆର ମନ୍ଦିର ସାମ୍ନାରେ ଥିବା ଗୋଟେ ଛୋଟ ଫୁଡ଼୍ ଆଉ ଆର୍ଟ ଗ୍ୟାଲେରୀକୁ, ଯେଉଁଠିକି ବଢ଼ିଆ ବଢ଼ିଆ ମୂର୍ତ୍ତି ବି ବିକ୍ରି ହେଉଛି, ଏଠି ଖାଇବା ଜିନିଷ ବି ବିକ୍ରି ହେଉଛି। ତ ଆମେ ଏଠି କିଛି କିଣାକିଣି କରିବୁ, ତ ଦେଖୁଛୁ କ'ଣ ଆମେ କିଣିବୁ। ତ ମେନ୍ ଶଙ୍ଖ ଆମକୁ କିଣିବାର ଅଛି, ଏଇ ତ ଶଙ୍ଖ ମିଳିଗଲା। ତ ଏଇଟା ହେଉଛି ରାଣୀ ରସ୍ମୋନି ସ୍କାଏ ୱାକ୍। ତ ଏଇଠି ଆମେ ବୁଲିକି ଯିବୁ ଏବେ, ଏଇଠି ବି ଟିକେ କିଣାକିଣି କରିବୁ। ବାକି ବହୁତ ଭଲ ଲାଗୁଛି ନଜାରା, ମସ୍ତ ଅଛି ଜାଗାଟା। ତ ଏଇଟା ଏଇ ସ୍କାଏ ୱାକ୍ଟା ହେଉଛି ଆମର ଡାଇରେକ୍ଟ ଲାଗିଛି ଆମର ମେଟ୍ରୋ ଷ୍ଟେସନକୁ। ତ ଆମେ ଏବେ ଓହ୍ଲେଇକି ଯାଉଛୁ, ଆମ ସାଇଡ଼୍ରେ ଆପଣ ଯଦି ଦେଖିପାରୁଛନ୍ତି ଗ୍ରୀନେରୀ, ସେଇଟା ହେଉଛି ହ୍ୟାଙ୍ଗିଂ ଗାର୍ଡ଼େନ୍ ଟାଇପ୍ର। ତ ଏଠି ବିଭିନ୍ନ ପ୍ରକାର ଛୋଟ ଛୋଟ ଗଛ ସବୁ ଲଗାହେଇଛି, ବଟ୍ ହ୍ୟାଙ୍ଗିଂ ପୋଜିସନରେ ସବୁ ଅଛି, ତ ସେଇଥିପାଇଁ ବହୁତ ବଢ଼ିଆ ଲାଗୁଛି ନଜାରା, ତ ସେଇଥିପାଇଁ ମୁଁ ସୁଟ୍ କରିଦେଲି। ଇଏ ଆମକୁ ଟିକେଟ୍ ମିଳିଗଲା, ତ ଆମେ ଏବେ ଯାତ୍ରା କରିବୁ ମେଟ୍ରୋ ଟ୍ରେନ୍ରେ। ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, କାରଣ ଏଇଟା ହେଉଛି ମୋର ସେକେଣ୍ଡ ଟାଇମ୍ ପାଇଁ ମୁଁ ଟ୍ରେନ୍ରେ ବସିବି ମେଟ୍ରୋ ଟ୍ରେନ୍ରେ। ଫାର୍ଷ୍ଟ ଟାଇମ୍ ପାଇଁ ବି ଏଇ କୋଲକାତାରେ ହିଁ ବସିଥିଲି, ତ ଏବେ କଏନ୍ଟାକୁ ମୁଁ ଦେଖେଇବି, ଆଉ ସେପଟେ କବାଟ ଖୋଲିଲା, ଆଉ ମୁଁ ଏବେ ପଶିବି, ଆଉ ଦାଦା ବି ଏବେ ଆସୁଛନ୍ତି। ଦାଦା ହଁ ଆସିଲେ, ଦାଦା ନାଓ ଆଇ ଆମ୍ ଭେରି ମଚ୍ ଏକ୍ସାଇଟେଡ଼୍, କାରଣ ଫର୍ ଦ ସେକେଣ୍ଡ ଟାଇମ୍ ମୁଁ ଯାଉଛି ମେଟ୍ରୋରେ, ମେଟ୍ରୋ ଟ୍ରେନ୍ରେ ବସିବା ପାଇଁ, ଟ୍ରେନ୍ ଉପରେ ଯାଉଛି ଉପରକୁ, ମୁଁ ଜାଣିନି।
waiting for the train. देखा जो कितना आसीबो तो आसिकी पहुँची जाइए आम ट्रेन आम ए ट्रेन में बसिक आम आम ठिकना अभिमुखे जात करूँ तो आपको केमी लगे भिडटे निहाती कमेन्ट्रे जन आँ मो भिडी को लाइक शेयर आउ सब्सक्राइब कर जमार भूल तो देखा हाब आप सहित नेक्स्ट भिडियो टिल देन कीप शाइनिंग कीप लविंग इंडिया जय हिंद जय भारत जय ओडिशा।